ନମସ୍କାର। ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାରେ ଅବସ୍ଥିତ ଯେତସର କେନ୍ଦ୍ରୀୟ ରାଜ୍ୟ ଫାର୍ମକୁସ୍ଗତ, ଯାହା ରାଜ୍ୟ ବିହନ ନିଗମ ଅଧୀନରେ ଜାତୀୟ ବିହନ ନିଗମର ଏକ ପ୍ରକଳ୍ପ। ଆଜି ଆମେ ଭାରତୀୟ କୃଷିରେ ଏକ ସଫଳତା ପ୍ରଦର୍ଶନ କରି ଗର୍ବିତ, ଏକ ନବସୃଜନ ଯାହା ପ୍ରଯୁକ୍ତିବିଦ୍ୟା, ଦକ୍ଷତା ଏବଂ ସ୍ଥାୟିତ୍ୱକୁ ମିଶ୍ରଣ କରେ। ଏହି କେନ୍ଦ୍ର ପିଭୋଟ ଜଳସେଚନ ପ୍ରଣାଳୀ ଶ୍ରୀଯୁକ୍ତ ଜି.ଭି. ରମଣା ରେଡ୍ଡି, ଚିରାହାରିତ ଲିମିଟେଡ୍, ହାଇଦ୍ରାବାଦର ବୈଷୟିକ ନିର୍ଦ୍ଦେଶକଙ୍କ ଦ୍ୱାରା ସ୍ଥାପିତ ହୋଇଛି, ଯିଏକି ଉନ୍ନତ ଜଳସେଚନ ସମାଧାନର ଜଣେ ଚାମ୍ପିୟନ୍। ଏହି ପ୍ରଣାଳୀ ଆମେରିକାର ଲିଣ୍ଡସେ ଜିମାଟିକ୍ ଦ୍ୱାରା ନିର୍ମିତ, ଯାହା ଯାନ୍ତ୍ରିକ ଜଳସେଚନରେ ବିଶ୍ୱର ଜଣେ ନେତା। ଜଳସେଚନର ଏକ ନୂତନ ଯୁଗ। ଆପଣ ହୁଏତ ବନ୍ୟା, ବୁନ୍ଦା କିମ୍ବା ସ୍ପ୍ରିଙ୍କଲର ଜଳସେଚନ ପ୍ରଣାଳୀ ଦେଖିଥିବେ, କିନ୍ତୁ ଆଜି ଆପଣ ଯାହା ଦେଖୁଛନ୍ତି, ତାହା ହେଉଛି ଭାରତରେ ଜଳସେଚନର ଭବିଷ୍ୟତ। ଏହି ପ୍ରଣାଳୀ ଆମକୁ କହୁଛି ଯେ ଭାରତୀୟ କୃଷି ନବସୃଜନ ଏବଂ ସଠିକତା ଦ୍ୱାରା ପରିଚାଳିତ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଯୁଗରେ ପାଦ ଦେଉଛି। ଏହା ଯେତସାରରେ କେନ୍ଦ୍ରୀୟ ରାଜ୍ୟ ଫାର୍ମ ପେନେସି ଅଧୀନରେ ପରିଚାଳିତ ଏବଂ ଏହି ଉନ୍ନତ କେନ୍ଦ୍ର ପିଭୋଟ ପ୍ରଣାଳୀକୁ ଏକ ମଡେଲ ଭାବରେ ସ୍ଥାପନ କରାଯାଇଛି। ଏହା ଭାରତର ପ୍ରଥମ ସ୍ଥାପନା ମଧ୍ୟରୁ ଗୋଟିଏ, ବିଶେଷକରି ଏପରି ତରଙ୍ଗିଆ ଭୂମିରେ ଯେଉଁଠାରେ ପାରମ୍ପରିକ ଜଳସେଚନ ସମ୍ଭବ ନୁହେଁ। ଏଠାରେ କେନ୍ଦ୍ର ପିଭୋଟ କାହିଁକି? ଏଠାରେ ଜମି ସମତଳ ନୁହେଁ, ଏହାର ଉଚ୍ଚତା ଏବଂ ଅବନତି ଅଛି, ଯେଉଁଠାରେ ପାରମ୍ପରିକ କେନାଲ କିମ୍ବା ବନ୍ୟା ଜଳସେଚନ ବିଫଳ ହୁଏ। ଏପରି ଅଞ୍ଚଳରେ ଆମେ ଏହି ପ୍ରଣାଳୀକୁ ଗ୍ରହଣ କରୁ। ଏହା କିପରି କାମ କରେ ତାହା ଏଠାରେ ଅଛି। କେନାଲ ପାଣିକୁ ଚ୍ୟାନେଲିଂ କରି ସୃଷ୍ଟି ହୋଇଥିବା ଏକ ବଡ଼ ଜଳଭଣ୍ଡାରରେ ପାଣି ପ୍ରଥମେ ସଂରକ୍ଷଣ କରାଯାଏ। ଜଳଭଣ୍ଡାରରୁ ଭୂତଳ ପାଇପଲାଇନ ମାଧ୍ୟମରେ ପିଭୋଟ ପ୍ରଣାଳୀକୁ ପାଣି ପମ୍ପ କରାଯାଏ। ସେନ୍ତର ପିଭୋଟ ଏକ ବୃତ୍ତାକାର ଗତିରେ ଘୂରେ, ବଡ଼ ଅଞ୍ଚଳକୁ ଆଚ୍ଛାଦିତ କରେ ଏବଂ ପ୍ରାକୃତିକ ବର୍ଷା ପରି କ୍ଷେତକୁ ସମାନ ଭାବରେ ଜଳସେଚନ କରେ। ଏହି ପ୍ରଣାଳୀ ଏଠାରେ ଏକକ ପିଭୋଟ ସହିତ 78 ହେକ୍ଟରକୁ କଭର କରେ, ଦକ୍ଷତା ଏବଂ ମାପନୀୟତା ଉଭୟ ପ୍ରଦର୍ଶନ କରେ। ଯାନ୍ତ୍ରିକ ବୈଶିଷ୍ଟ୍ୟଗୁଡ଼ିକ: ଅଟୋମେସନ ଏବଂ ଦୂରବର୍ତ୍ତୀ ମନିଟରିଂ ସହିତ କେନ୍ଦ୍ରୀକୃତ ନିୟନ୍ତ୍ରଣ ପ୍ୟାନେଲ, ବୈଦ୍ୟୁତିକ ମୋଟର ଦ୍ୱାରା ଚାଳିତ, ସମାନ ଜଳ ପ୍ରୟୋଗ ପାଇଁ ସଠିକ୍ ନୋଜଲ ସହିତ ସଜ୍ଜିତ, ଅସମାନ ଭୂମିରେ ମଧ୍ୟ ଦକ୍ଷତାର ସହିତ କାମ କରିବା ପାଇଁ ଡିଜାଇନ କରାଯାଇଛି। କେନ୍ଦ୍ର ପିଭୋଟ ଜଳସେଚନର ଲାଭ: ଜଳ ବ୍ୟବହାର ଦକ୍ଷତା, ବନ୍ୟା ଜଳସେଚନ ତୁଳନାରେ 50ରୁ 75% ଜଳ ସଞ୍ଚୟ କରେ। ଶ୍ରମ ସଞ୍ଚୟ: ସମ୍ପୂର୍ଣ୍ଣ ସ୍ୱୟଂଚାଳିତ, ସର୍ବନିମ୍ନ ଶ୍ରମ ଆବଶ୍ୟକ କରେ। ଏକରୂପ ପ୍ରୟୋଗ: କିଛି ଫସଲରେ ସ୍ଥିର ଫସଲ ବୃଦ୍ଧି ଏବଂ 250% ପର୍ଯ୍ୟନ୍ତ ଅମଳ ଉନ୍ନତି ସୁନିଶ୍ଚିତ କରେ। ସଠିକ ଚାଷ: ମାଟି ଆର୍ଦ୍ରତା ସେନ୍ସର ଏବଂ ଫର୍ଟିଗେସନ ସହିତ ସମନ୍ତ ହୋଇପାରିବ। ଜଳବାୟୁ ସ୍ମାର୍ତ: ଜଳ ଚାପ ହ୍ରାସ କରେ ଏବଂ ପରିବର୍ତ୍ତନଶୀଳ ଜଳବାୟୁ ସହିତ ଭଲ ଭାବରେ ଖାପ ଖୁଆଇଥାଏ। ସମୟ ସହିତ ମୂଲ୍ୟ ପ୍ରଭାବଶାଳୀ, ପ୍ରାରମ୍ଭିକ ସେଟଅପ୍ ପରେ କମ୍ ଦାମ ଖର୍ଚ୍ଚ। ଭାରତର ଜଳସେଚନ କ୍ଷେତ୍ର ପାଇଁ ଏକ ଖେଳ ପରିବର୍ତ୍ତକ। ଏହି ବ୍ୟବସ୍ଥା କେବଳ ପ୍ରଦର୍ଶନ ପାଇଁ ନୁହେଁ, ଏହା ଭାରତର ବୃହତ ସ୍ତରର ଜଳସେଚନ ପ୍ରକଳ୍ପ ପାଇଁ ଏକ ରଣନୈତିକ ସମାଧାନ। ଜଳଶକ୍ତି ମନ୍ତ୍ରଣାଳୟର ମାର୍ଗଦର୍ଶନରେ ଏପରି ପ୍ରଣାଳୀଗୁଡ଼ିକୁ ନିମ୍ନଲିଖିତ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇପାରିବ: ପ୍ରମୁଖ ଜଳସେଚନ ଯୋଜନାର କମାଣ୍ଡ ଅଞ୍ଚଳ ଏବଂ ସମଗ୍ର ଭାରତରେ କେନାଲ ଆଧୁନିକୀକରଣ ପ୍ରକଳ୍ପ, କେନ୍ବେତ ଏବଂ ଇନଗଙ୍ଗାନାଲଗଙ୍ଗା ପରି ନଦୀ ସଂଯୋଗୀକରଣ କାର୍ଯ୍ୟକ୍ରମ, ମରୁଡ଼ି ପ୍ରବଣ ଏବଂ ଜଳାଭାବିକ ଅଞ୍ଚଳ ଯେଉଁଠାରେ ଅନ୍ୟ ପ୍ରଣାଳୀ ବିଫଳ ହୁଏ, ଜଳଛାୟା ଆଧାରିତ କୃଷି ଏବଂ ପରିଚାଳିତ ଜମି। କେନ୍ଦ୍ର ପାଇଭଟ ଜଳସେଚନ ଗ୍ରହଣ କରି ଭାରତ ଏହା କରିପାରିବ। କୃଷକଙ୍କ ଆୟ ଦ୍ୱିଗୁଣିତ କରିବା, ଜଳ ବ୍ୟବହାର ଦକ୍ଷତା ଉନ୍ନତ କରିବା, ଜଳବାୟୁ ବିପଦ ହ୍ରାସ କରିବା, ପାରମ୍ପରିକ ଜଳସେଚନକୁ ଆଧୁନିକୀକରଣ କରିବା। ଯେତସରରେ ଏହି ସ୍ଥାପନ ନୂତନତା, ସ୍ଥାୟିତ୍ୱ ଏବଂ ମାପକାଠିର ଏକ ମଡେଲ। ଏହା ପ୍ରତିନିଧିତ୍ୱ କରେ
ଯେ ଭାରତ କିପରି ଏହାର କୃଷି ଭୂଦୃଶ୍ୟକୁ ପରିବର୍ତ୍ତନ କରିପାରିବ, ଆବଶ୍ୟକ ସ୍ଥାନରେ, ଆବଶ୍ୟକ ସମୟରେ, ସଠିକତା ଏବଂ ସର୍ବନିମ୍ନ ଅପଚୟ ସହିତ ଜଳ ଉପଲବ୍ଧ କରାଇପାରିବ। କେନ୍ଦ୍ର ପାଇଭଟ ଜଳସେଚନ ଭାରତୀୟ କୃଷି ପାଇଁ ଏକ ପ୍ରକୃତ ଖେଳ ପରିବର୍ତ୍ତକ ଏବଂ ଜଳଶକ୍ତି ମନ୍ତ୍ରଣାଳୟର ଜଳସୁରକ୍ଷିତ କୃଷକସକ୍ତ ଭାରତର ଦୃଷ୍ଟିକୋଣ ପାଇଁ ଏକ ଶକ୍ତିଶାଳୀ ଉପକରଣ।